ସୁପ୍ରଭାତ ପିଲାମାନେ। ପିଲେ, ତୁମେ ପୂର୍ବରୁ 1ରୁ 100 ମଧ୍ୟରେ ସଂଖ୍ୟାର ଧାରଣା ପାଇସାରିଛ। ଆଜି ଆମେ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରିବା, ଅର୍ଥାତ୍ କେଉଁ ସଂଖ୍ୟା ଛୋଟ ଏବଂ କେଉଁ ସଂଖ୍ୟା ବଡ଼ ଚିହ୍ନଟ କରିବା। ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ତୁଳନା କରିବା। ପିଲେ, ଏଠାରେ ଦେଖ, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଛି। ଆମେ ସଂଖ୍ୟା 1ରୁ 9 ଗଣିବା ବେଳେ ଯେଉଁ ସଂଖ୍ୟା ପ୍ରଥମେ ଆସେ, ତାହା ହେଉଛି ସାନ ସଂଖ୍ୟା ଏବଂ ଯେଉଁ ସଂଖ୍ୟା ପରେ ଆସେ, ତାହା ହେଉଛି ବଡ଼ ସଂଖ୍ୟା। ଯେହେତୁ 1 ଗଣିଲା ବେଳେ ପ୍ରଥମରେ ଆସେ, ସେଥିପାଇଁ ଏହା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ବା ସାନ ସଂଖ୍ୟା ଏବଂ 9 ଗଣିଲା ବେଳେ ସବା ଶେଷରେ ଆସେ, ସେଥିପାଇଁ ଏହା ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଆସ, ଆଉ ଏକ ଉଦାହରଣ ଦେଖିବା, 4 ଓ 8। ତାହେଲେ କିଏ ବଡ଼ ଓ କିଏ ସାନ? 4 ହେଉଛି ସାନ ସଂଖ୍ୟା, କାହିଁକି ନା ଗଣିଲା ବେଳେ ଏହା ପ୍ରଥମରେ ଆସୁଛି। 8 ହେଉଛି ବଡ଼ ସଂଖ୍ୟା, କାହିଁକି ନା ଏହା ଗଣିଲା ବେଳେ ପରେ ଆସୁଛି। ଏଠାରେ ଦେଖ ପିଲାମାନେ, 1 ପାଇଁ ଗୋଟେ ଗାର, 2 ପାଇଁ ଦୁଇଟି, 3 ପାଇଁ ତିନୋଟି, 4 ପାଇଁ ଚାରୋଟି ଗାର, 5 ପାଇଁ ପାଞ୍ଚଟି ଗାର, 6 ପାଇଁ ଛଅଟି ଗାର, 7 ପାଇଁ ସାତଟି ଗାର, 8 ପାଇଁ ଆଠଟି ଓ 9 ପାଇଁ ନଅଟି ଗାର ଟଣା ଯାଇଛି। ତୁମେ ଗାର ଦେଖି ମଧ୍ୟ ଜାଣିପାରିବ କେଉଁ ସଂଖ୍ୟା ସାନ ଏବଂ କେଉଁ ସଂଖ୍ୟା ବଡ଼। ଏବେ ଆମେ ଏକ ଅଙ୍କ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ତୁଳନା କରିବା। ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏଠାରେ କିଛି ସଂଖ୍ୟାର ଫ୍ଲାସ୍ କାର୍ଡ ଅଛି। ଗୋଟେ ଏକ ଅଙ୍କ ଏବଂ ଗୋଟିଏ ଦୁଇ ଅଙ୍କର ସଂଖ୍ୟା କାର୍ଡ ନେଇ ଦେଖିବା କିଏ ସାନ ଓ କିଏ ବଡ଼। ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ହେଉଛି ବେଶୀ, ସେହି ସଂଖ୍ୟାଟି ବଡ଼। ତାହେଲେ 3 ଓ 11 ମଧ୍ୟରେ 3 ହେଉଛି ସାନ ଓ 11 ହେଉଛି ବଡ଼, କାହିଁକି ନା 3 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 11 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଦୁଇଟି ସଂଖ୍ୟା କାର୍ଡ ନେଇ ଦେଖିବା, 60 ଓ 9। ଯେହେତୁ 9 ସଂଖ୍ୟାରେ ଗୋଟେ ଅଙ୍କ ଅଛି ଓ ସଂଖ୍ୟା 60ରେ ଦୁଇଟି ଅଙ୍କ ଅଛି, ସେଥିଲାଗି 60 ହେଉଛି ବଡ଼ ଓ 9 ହେଉଛି ସାନ ସଂଖ୍ୟା। ଏବେ ଆମେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ତୁଳନା କରିବା। ପିଲାମାନେ, ତୁମେ ମନେ ରଖ, ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି ବଡ଼, ସେ ସଂଖ୍ୟାଟି ଅନ୍ୟ ସଂଖ୍ୟା ଠାରୁ ବଡ଼। ତାହେଲେ ଏଠାରେ ଦେଖ, ସଂଖ୍ୟା 45 ଓ ସଂଖ୍ୟା 15 ଅଛି। ହେଲେ ସଂଖ୍ୟା 15ରେ ଦଶକ ଘରର ଅଙ୍କ ହେଉଛି 1 ଓ ସଂଖ୍ୟା 45ରେ ଦଶକ ଘରର ଅଙ୍କ ହେଉଛି 4। ତାହେଲେ 1 ବଡ଼ କି 4 ବଡ଼? 4। ସେଥିପାଇଁ ସଂଖ୍ୟା 45 ହେଉଛି ବଡ଼ ସଂଖ୍ୟା ଓ ସଂଖ୍ୟା 15 ହେଉଛି ସାନ ସଂଖ୍ୟା। ଆଉ ଦୁଇଟି ସଂଖ୍ୟା ନେଇ ଦେଖିବା, 58 ଓ 12। ଏହି ଦୁଇଟି ସଂଖ୍ୟା ମଧ୍ୟରେ 58 ହେଉଛି ବଡ଼ ଓ 12 ହେଉଛି ସାନ, କାହିଁକି ନା ଦଶକ ସ୍ଥାନର ଅଙ୍କ 58ରେ ବଡ଼ ଅଛି। ଏବେ ଦେଖ, ସଂଖ୍ୟା 13 ଓ ସଂଖ୍ୟା 16। ଏହି ଦୁଇଟି ସଂଖ୍ୟାରେ ଆମେ ଦଶକ ସ୍ଥାନର ଅଙ୍କ ଦେଖି ସାନ ଓ ବଡ଼ ସଂଖ୍ୟା ଚିହ୍ନି ପାରିବା ନାହିଁ, କାରଣ ଦଶକ ସ୍ଥାନର ଅଙ୍କ ହେଉଛି ସମାନ। ଦୁଇଟି ସଂଖ୍ୟାରେ ଦଶକ ସ୍ଥାନର ଅଙ୍କ ହେଉଛି 1। 13 ବି 1 ଅଛି ଆଉ 16ରେ ବି 1 ଅଛି। ଏହି ପରିସ୍ଥିତିରେ ଯାହାର ଏକକ ଘର ଅଙ୍କ ବଡ଼, ସେହି ସଂଖ୍ୟାଟି ବଡ଼। ତାହେଲେ 13ରେ ଏକ ଘରେ 3 ଅଛି ଓ 16ରେ ଏକ ଘରେ 6 ଅଛି। ହେଲେ 3 ବଡ଼ କି 6 ବଡ଼? 6। ସେଥିପାଇଁ ସଂଖ୍ୟା 16 ହେଉଛି ବଡ଼ ସଂଖ୍ୟା ଓ ସଂଖ୍ୟା 13 ହେଉଛି ସାନ ସଂଖ୍ୟା। ଏବେ ଆମେ ସାନ ଓ ବଡ଼ ସଂଖ୍ୟା ସମ୍ବନ୍ଧୀୟ ଏକ ଗଣିତ ଖେଳ ଖେଳିବା। ଦେଖ, ଏଠାରେ ଦୁଇଟି ସଂଖ୍ୟା ଅଛି, 9 ଓ 12। ଆମେ ସଂଖ୍ୟା ଦୁଇଟିରୁ ସାନ ସଂଖ୍ୟାଟିରେ ଗୋଲ ବୁଲାଇବା। ତାହେଲେ କିଏ ସାନ ଓ କିଏ ବଡ ହବ? 9 ସାନ, ସେଥିପାଇଁ 9ରେ ଗୋଲ ବୁଲାଇଛି ଦେଖ। ତାପରେ ଆଉ ଦୁଇଟି ସଂଖ୍ୟା ଦେଖ, 15 ଓ 19। 15ଟି ସାନ, ସେଥିପାଇଁ ଏହି ସଂଖ୍ୟାରେ ଗୋଲ ବୁଲାଯାଇଛି। ଦେଖ, ସଂଖ୍ୟା 34 ଓ ସଂଖ୍ୟା 37। ହେଲେ ଏହି ଦୁଇଟି ସଂଖ୍ୟା ମଧ୍ୟରୁ 34 ସାନ ସଂଖ୍ୟା, ସେଥିପାଇଁ 34ରେ ଗୋଲ ବୁଲାଯାଇଛି। ପିଲାମାନେ, ଏହିପରି ଭାବେ ତୁମେମାନେ ସଂଖ୍ୟା ଖେଳ ଖେଳିବ।